ଆପଣ ଆଜି ଗୋଟେ ଭଲ ବିଷୟ ଆଲୋଚନାକୁ ଆଣିଛନ୍ତି। ଆପଣ ପ୍ରଥମରୁ ସ୍ଥିର କରି ସାରିଲେଣି ଯେ ବୋଧେ ତାଙ୍କ ପରିବାରରୁ କାହାକୁ ହିଁ ମିଳିବ, କାରଣ ଏପର୍ଯ୍ୟନ୍ତ ସୁପ୍ରିମୋଙ୍କର କିଛି ବି ଘୋଷଣା ଆସିନାହିଁ ଆମ ପାଖକୁ, କିନ୍ତୁ ଯାହାକୁ ବି ସେ ପ୍ରାର୍ଥୀ କରିବେ ସେ ତାଙ୍କ ପରିବାରର ହଉ ବା ପରିବାର ବାହାର ହଉ ବା ଯିଏ ବି ହଉ ଯାହାକୁ ସେ ପ୍ରାର୍ଥୀ କରିବେ ସିଏ ବିପୁଳ ସଂଖ୍ୟାରେ ସେଠୁ ବିଜୟ ଲାଭ କରିବେ। ନାଇଁ ମୁଁ ବିପୁଳ ସଂଖ୍ୟା, ଆଜ୍ଞା ମୁଁ ଟିକେ ଅଟକଉଛି ଆପଣଙ୍କୁ, ଆମେ କିଛି ନିଷ୍ପତ୍ତି ନେଇନୁ କି ଆମେ କିଛି ସ୍ଥିର କରିନୁ, ଯାହା ଆପଣଙ୍କ ଦଳର ନେତାମାନେ କହୁଛନ୍ତି ତାକୁ ଆଧାର କରି ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି। ସମୀର ଦାସ ଆପଣଙ୍କର ମନ୍ତ୍ରୀ ଏବଂ ପାଖ ନିର୍ବାଚନ ମଣ୍ଡଳୀରେ ତାଙ୍କର ନିର୍ବାଚନ ମଣ୍ଡଳୀ, ସେ କହିଛନ୍ତି ମହାରଥୀଙ୍କ ପରିବାରରୁ ଜଣଙ୍କୁ ମିଳିବ, ତ ସେଇଥିପାଇଁ ମୁଁ ପଚାରିଲି ଯେ ବର୍ତ୍ତମାନ ସୁଦ୍ଧା ବିଜେଡ଼ି ସ୍ଥିର କରିସାରିଲାଣି କି ନା। ମୁଁ ତ ଏପର୍ଯ୍ୟନ୍ତ ତ ସେଇଟା କିଛି ଓପନ୍ ଡିକ୍ଲାରେସନ୍ ବା ଘୋଷଣା କିଛି ଏପର୍ଯ୍ୟନ୍ତ ହେଇନାହିଁ କିଏ ସେଠୁ ପ୍ରାର୍ଥୀ ହବ। ଯଦି ମନ୍ତ୍ରୀଙ୍କ ପାଖରେ କିଛି ସୂଚନା ଥିବ ସେ ନିଶ୍ଚିତ ଭାବେ କହିଥିବେ, କିନ୍ତୁ ଯେପର୍ଯ୍ୟନ୍ତ ସୁପ୍ରିମୋ ନିଜ ମୁଖରେ ଏଇଟା ଘୋଷଣା ନ କରିଛନ୍ତି ସେପର୍ଯ୍ୟନ୍ତ ତ ଆମେ କହି ବି ପାରିବାନି ଆଲୋଚନା ବେଳେ ଯେ କିଏ ପ୍ରାର୍ଥୀ ହବ ବୋଲି। ତେଣୁ କାହାକୁ ଯାହାକୁ ବି ସେ ପ୍ରାର୍ଥୀ କରିବେ ନିଶ୍ଚିତ ବହୁତ ଆଲୋଚନା ପର୍ଯ୍ୟାଲୋଚନା ପରେ ସେ ପ୍ରାର୍ଥୀ ହେବ, ଏବଂ ଏକଥା ସତ୍ୟ ଯେ ସିଏ ହିଁ ବିଜୟ ଲାଭ କରିବ। ବିଜେଡ଼ିର ବିଜୟ ନିଶ୍ଚିତ ଭାବେ, ବିଜେଡ଼ିର ବିଜୟ ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, କିଛି ସମୟ ପୂର୍ବରୁ ପ୍ରଭାତୀ ମ୍ୟାଡ଼ାମ ମଧ୍ୟ କହୁଥିଲେ ଯେ 2009, 2014, 2019 ବିଜେପିର ଗ୍ରାଫ ବଢ଼ୁଛି, ଭୋଟ ପରସେଣ୍ଟେଜ୍ ବଢ଼ୁଛି, ଏବଂ ନୂଆ ଶାସନ ଏବେ ଯେଉଁ ଉପନିର୍ବାଚନ ହୋଇଥିଲା ଯେଉଁଦିନ ମୁଖ୍ୟମନ୍ତ୍ରୀ ସେଠି ସଭା କରିଥିଲେ, ପ୍ୟାକେଜ୍ ଘୋଷଣା କଲେ ଦାଣ୍ଡ ମୁକୁନ୍ଦପୁରରେ, ତା ପାଖ ପଞ୍ଚାୟତ ହେଉଛି ନୂଆ ଶାସନ, ସେଠି ଯେଉଁ ନିର୍ବାଚନ ହେଲା ସେଠି ବିଜେପି ସମର୍ଥିତ ପ୍ରାର୍ଥୀ ବିଜୟ ହେଲେ, ସେଇଥିପାଇଁ ବିଜେପି କ୍ୟାମ୍ପ ଅଧିକ ଉତ୍ସାହିତ। ନାଇଁ ବିଜେପିକୁ ଉତ୍ସାହିତ ହେବାକୁ କେହି ମନା କରିପାରିବ କି? ସେ ଉତ୍ସାହ ଯେକୌଣସି ଦଳ ଯେତେବେଳେ ଗୋଟେ ନିର୍ବାଚନ ଲଢ଼ିବାକୁ ଯାଏ ସେ ନିଶ୍ଚିତ ଭାବରେ ଉତ୍ସାହିତ ରହିବେ, ଆଗ୍ରହୀ ରହିବେ, ଏବଂ ବିଜୟ ତାଙ୍କର ହେବ ବୋଲି ମନରେ ନ ଭାବିଲେ ସେମାନେ ଇଲେକ୍ସନ୍ ତ ଲଢ଼ି ପାରିବେନି ନା। ତେଣୁ ଉତ୍ସାହିତ ହେବା ପାଇଁ କେଉଁ କାହାକୁ କେହି ବି ବାରଣ କରିପାରିବେ ନାହିଁ, କିନ୍ତୁ ଏଇଟା ଆପଣ ସ୍ଥିର ନିଶ୍ଚିତ ଏଇଟା ଜାଣିନିଅନ୍ତୁ ଯେ ସେଠୁ ବିଜେଡ଼ି ହିଁ ବିଜୟ ଲାଭ କରିବ।